କିନ୍ନର ସମ୍ପ୍ରଦାୟ ବିଷୟରେ ରହସ୍ୟମୟ କଥା ଆସନ୍ତୁ ଜାଣିବା। କିନ୍ନରଙ୍କ ଆଶୀର୍ବାଦ କ'ଣ ପାଇଁ ବରଦାନ ମନାଯାଏ? କିନ୍ନର ସମାଜର ଏମିତି ଏକ ଭାଗ ଯାହାକୁ ସମାଜର ମୁଖ୍ୟ ସ୍ରୋତରେ ସ୍ଥାନ ମିଳେ ନାହିଁ, କିନ୍ତୁ କିନ୍ନରଙ୍କୁ ଶୁଭ ମାନନ୍ତି। କୁହାଯାଏ କି କିନ୍ନରଙ୍କ ଆଶୀର୍ବାଦ ବହୁତ ଲାଭଦାୟକ। ପ୍ରଚଳିତ କଥା ଅନୁସାରେ କୁହାଯାଏ, ଯେବେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ହୋଇଥିଲା, ସେତେବେଳେ ଶ୍ରୀରାମଙ୍କୁ ଫେରାଇ ଆଣିବାକୁ ଭାଇ ଭରତ ଓ ଅଯୋଧ୍ୟାବାସୀ ବନକୁ ଯାଇଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ପିତାଙ୍କ ଆଦେଶକୁ ପାଳନ କରିବା ପାଇଁ ପ୍ରତ୍ୟାବର୍ତ୍ତନ କରିବାକୁ ମନା କଲେ। ପ୍ରଭୁ ଶ୍ରୀରାମ କହିଲେ, ଆସିଥିବା ସମସ୍ତ ମହିଳା ଓ ପୁରୁଷ ନିଜ ଘରକୁ ଫେରିଯାଅ, ମୁଁ 14 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିବି। ଶ୍ରୀରାମଙ୍କ କହିଥିବା କଥାରେ କିନ୍ନରଙ୍କର ନାମ ନଥିଲା। ସେଥିପାଇଁ କିନ୍ନରମାନେ ପ୍ରଭୁଙ୍କୁ ସେହିଠାରେ ଅପେକ୍ଷା କରି ରହିଲେ। ଯେବେ ପ୍ରଭୁ 14 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କଲେ, କିନ୍ନରଙ୍କର ଭକ୍ତି ଦେଖିକି ଆଶ୍ଚର୍ଯ୍ୟ ହେଲେ ଏବଂ କିନ୍ନରଙ୍କୁ ଆଶୀର୍ବାଦ ଦେଲେ, ତମେ ସମାଜର ମଙ୍ଗଳ କରିବ ଓ ତୁମ ଆଶୀର୍ବାଦ ବରଦାନ ସଦୃଶ ହେବ। ଏହି କାରଣରୁ କିନ୍ନରଙ୍କର ଆଶୀର୍ବାଦକୁ ବରଦାନ ମନାଯାଏ। କିନ୍ନର ସମ୍ପ୍ରଦାୟ ବିଷୟରେ ରହସ୍ୟମୟ କଥା। ପୌରାଣିକ ବିଶ୍ୱାସ ଅନୁଯାୟୀ ଶ୍ରୀଖଣ୍ଡୀଙ୍କୁ ଜଣେ କିନ୍ନର ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଶ୍ରୀଖଣ୍ଡୀଙ୍କ କାରଣରୁ ଅର୍ଜୁନ ମହାଭାରତ ଯୁଦ୍ଧରେ ମହାରଥୀ ଭୀଷ୍ମଙ୍କୁ ଶରବିଦ୍ଧ କରିପାରିଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ କିନ୍ନର ଭଗବାନ ବ୍ରହ୍ମାଙ୍କ ଛାୟାରୁ ଉତ୍ପନ୍ନ ହୋଇଥିଲେ। ଯେତେବେଳେ କିନ୍ନରଙ୍କ ସମ୍ପ୍ରଦାୟରେ ଏକ ନୂତନ କିନ୍ନର ଅନ୍ତର୍ଭୁକ୍ତ ହୁଏ, ଭୋଜି ଏବଂ ନୃତ୍ୟ ଗୀତର ଏକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଯେତେବେଳେ ଜଣେ କିନ୍ନର ମରିଯାଏ, କେହି ଜାଣନ୍ତି ନାହିଁ। କିନ୍ନରଙ୍କ ମୃତ୍ୟୁ ପରେ ତାଙ୍କ ଶେଷ ରୀତିନୀତି ଗୁପ୍ତ ଭାବରେ କରାଯାଏ। କିନ୍ନରର ମୃତଦେହକୁ ଅନ୍ୟ କିନ୍ନରମାନେ ଚପଲରେ ବାଡ଼ାନ୍ତି, କାରଣ ପୁନର୍ବାର ସେ ଯେପରି କିନ୍ନର ହୋଇ ଜନ୍ମ ନ ହେଉ। କିନ୍ନରମାନେ ସେମାନଙ୍କର ଆରାଧ୍ୟ ଅରାବଣଙ୍କ ପ୍ରତିମାକୁ ମାତ୍ର ଗୋଟିଏ ଦିନ ପାଇଁ ବିବାହ କରନ୍ତି। ଅରାବଣଙ୍କ ମୃତ୍ୟୁ ଗୋଟିଏ ଦିନ ପରେ ହୁଏ ଏବଂ ଏହି ବିବାହ ଶେଷ ହୁଏ। ସ୍ୱପ୍ନରେ ଜଣେ କିନ୍ନରଙ୍କୁ ଦେଖିବା ଉଭୟ ଶୁଭ ଏବଂ ଅଶୁଭ ବୋଲି ବିବେଚନା କରାଯାଏ। ଯଦି ତୁମେ ତୁମର ସ୍ୱପ୍ନରେ ଜଣେ କିନ୍ନରଙ୍କୁ ଟଙ୍କା ଦିଅ, ଏହା ଶୁଭ ବୋଲି ଧରାଯାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଯଦି ତୁମେ ତାଙ୍କୁ ଅସମ୍ମାନ କରୁଥିବାର ଦେଖ, ତାହା ଅଶୁଭ ହୋଇଥାଏ। ଏମିତିରେ ତମେ କିନ୍ନରଙ୍କର ଆଶୀର୍ବାଦ କେତେବେଳେ ବି କୌଣସି ଦିନ ନେଇପାରିବ। କିନ୍ତୁ ଯଦି ତୁମେ ବୁଧବାର ଦିନ କିନ୍ନରଙ୍କର ଆଶୀର୍ବାଦ ନେଲ, ତ ବହୁତ ଶୁଭ ହୋଇଥାଏ। କିନ୍ନରଙ୍କୁ ବୁଧ ଗ୍ରହର ପ୍ରତୀକ ମନାଯାଏ। ସେଥିପାଇଁ ବୁଧବାର ଦିନ ତାଙ୍କ ପ୍ରଭାବ ଅଧିକ ରହେ ଓ ପ୍ରାପ୍ତ ଆଶୀର୍ବାଦ ଅଧିକ ଫଳପ୍ରଦ ହୋଇଥାଏ। ସୌଭାଗ୍ୟ ପ୍ରାପ୍ତି ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଛୁଆ ପାଠପଢ଼ାରେ ଦୁର୍ବଳ, ତାଙ୍କୁ ବୁଧବାର ଦିନ କିନ୍ନରଙ୍କ କୋଳରେ ବସାଇ ବୁଧ ନକ୍ଷତ୍ରଙ୍କୁ ପୂଜା କଲେ ଓ କିନ୍ନରଙ୍କର ଆଶୀର୍ବାଦ ନେଲେ, ଛୁଆ ପାଠପଢ଼ାରେ ଉନ୍ନତି କରେ, ସୌଭାଗ୍ୟ ପ୍ରାପ୍ତ କରେ। ଯଦି ତମ ଜୀବନରେ ବହୁତ ସାରା ସମସ୍ୟା ଦେଖାଯାଏ, ସୁଖ ଶାନ୍ତିରେ ବାଧା ଦେଖାଯାଏ, ବହୁତ ପରିଶ୍ରମ ପରେ ବି ସଫଳତା ମିଳେନି, ତେବେ ବୁଧବାର ଦିନ ସବୁଜ ରଙ୍ଗର ଲୁଗା ଓ ଶୃଙ୍ଗାରର ସାମଗ୍ରୀ କିନ୍ନରଙ୍କୁ ଦାନ ଦିଅନ୍ତୁ। ସଫଳତା ନିଶ୍ଚୟ ମିଳିବ, ସମସ୍ୟା ଦୂରେଇ ଯିବ। କିନ୍ନରଙ୍କୁ ଚାଉଳ ଶସ୍ୟ ଦାନ କଲେ ଶୁଭ ହୋଇଥାଏ ଓ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଫଳସ୍ୱରୂପ ଘରେ ଅନ୍ନ ଓ ଧନର ଅଭାବ ରହେ ନାହିଁ। କିନ୍ନରଙ୍କୁ ବାଦ୍ୟଯନ୍ତ୍ର ବା ଢୋଲ ଦାନ କରି ଆଶୀର୍ବାଦ ପ୍ରାପ୍ତ କଲେ ବ୍ୟାପାର ବଢ଼ିଥାଏ। କିନ୍ନର ଖୁସି ହେଲେ ଆଶୀର୍ବାଦ ଓ ଅସନ୍ତୁଷ୍ଟ ହେଲେ ଅଭିଶାପ ଦେଇଥାନ୍ତି, କିନ୍ତୁ କେବେ କାହାକୁ ନିଜ ହାତରେ ଟଙ୍କା ଦିଅନ୍ତି ନାହିଁ। ଯଦି ତୁମେ ତାଙ୍କୁ 1 ଟଙ୍କା ମାଗିକି ଆଣିପାରିଲ, ଏହା ବହୁତ ଶୁଭ ହୋଇଥାଏ।
ଯଦି ବୁଧବାର ଦିନ କିନ୍ନର ନିଜ ହାତରେ କାହାକୁ ଟଙ୍କା ଦିଅନ୍ତି ତେବେ ତା'ର ଉନ୍ନତି କେହି ରୋକିପାରିବେ ନାହିଁ, ଯାହାଦ୍ୱାରା ସେ ବ୍ୟକ୍ତିର ବୃହସ୍ପତି ସକ୍ରିୟ ହୋଇଥାଏ ଓ ସେ ବହୁତ ଉପରକୁ ଯାଇଥାଏ। ତା ଜୀବନରେ ବହୁତ ଖୁସି ଆସିଥାଏ। ଯଦି କେବେ ରାସ୍ତାରେ କିନ୍ନର ସହ ଭେଟ ହୁଏ ତାଙ୍କୁ କେବେ ଅସମ୍ମାନ କର ନାହିଁ। ନିଜ ସାମର୍ଥ୍ୟ ଅନୁସାରେ କିଛି ଦାନ ଦିଅନ୍ତୁ। ଏପରି କଲେ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ଆପଣ ନିଶ୍ଚିତ ଭାବରେ ଘରେ ବୟସ୍କମାନଙ୍କ ଠାରୁ ଅନେକ ଥର ଶୁଣିଥିବେ ଯେ ଜଣେ କେବେ ବି କିନ୍ନରମାନଙ୍କ ଠାରୁ ଅଭିଶାପ ନେବା ଉଚିତ ନୁହଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିନ୍ନରମାନଙ୍କ ସହ ଜଡ଼ିତ କିଛି ସରଳ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ସମସ୍ତ ପ୍ରକାରର ସମସ୍ୟାର ସମାଧାନ ହୋଇପାରିବ। ଆପଣ ନିଶ୍ଚୟ ଦେଖିବେ ଯେ ଘରେ ଯେକୌଣସି ସମୟରେ ସୁଖର ବାତାବରଣ ହେଲେ, ଏହା ବିବାହ ହେଉ କିମ୍ବା ସନ୍ତାନର ଜନ୍ମ, ସେମାନଙ୍କୁ ଏହି ସମୟରେ ନିମନ୍ତ୍ରଣ ଦିଆଯାଏ। ତେବେ ଆଜି ଆସନ୍ତୁ ଆପଣଙ୍କୁ ଏଗୁଡ଼ିକ ସହିତ ଜଡ଼ିତ କିଛି ସମାଧାନ କହିବା, ତାପରେ ତୁମର ଭାଗ୍ୟ ବଦଳିପାରେ। ଶୁଭ ଅବସରରେ ସେମାନଙ୍କୁ ମନେ ରଖିବା ଜରୁରୀ। କିନ୍ନରମାନେ ଆମ ସମାଜର ସେହି ବ୍ୟକ୍ତି ଯାହାର ଅସ୍ତିତ୍ୱ ପୁରାଣ ସମୟରୁ ଆରମ୍ଭ ହୋଇଥିଲା। ଘରର ଗୁରୁଜନମାନେ କୁହନ୍ତି କିନ୍ନରମାନେ ଯେ କୌଣସି ବ୍ୟକ୍ତିଙ୍କୁ ଖୁସି ହେଲେ ଆଶୀର୍ବାଦ ଦେବା ପାଇଁ ଅଦ୍ଭୁତ ଶକ୍ତି ପାଇଥାନ୍ତି ଏବଂ ଯେତେବେଳେ ସେମାନେ କ୍ରୋଧିତ ହୁଅନ୍ତି ସେମାନେ ଅଭିଶାପ ଦିଅନ୍ତି। ସେମାନେ ଜୀବନରେ କାହିଁକି ଗୁରୁତ୍ୱପୂର୍ଣ୍ଣ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିନ୍ନରମାନଙ୍କ ସହ ଜଡ଼ିତ ଅନେକ ସୁନିଶ୍ଚିତ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। ଏହା ଅନୁସରଣ ହେବା ମାତ୍ରେ ଜଣେ ବ୍ୟକ୍ତିଙ୍କ ଜୀବନରେ ଚମତ୍କାର ପରିବର୍ତ୍ତନ ଦେଖାଯିବା ଆରମ୍ଭ କରେ। ଆସନ୍ତୁ ଜାଣିବା ଏମାନଙ୍କ ସହିତ ଜଡ଼ିତ ସରଳ ଏବଂ ପ୍ରଭାବଶାଳୀ ସମାଧାନଗୁଡ଼ିକ କ'ଣ, ଯାହା ଜୀବନରେ ଶୁଭକାମନା ଏବଂ ଶୁଭଫଳ ଆଣିଥାଏ। ବୁଧବାର ଏହି ବିଶେଷ ପ୍ରତିକାର କରନ୍ତୁ। ସର୍ବପ୍ରଥମେ ଜଣେ ଭଲ ଜ୍ୟୋତିଷଙ୍କୁ ଆପଣଙ୍କର ରାଶିଫଳ ଦେଖାନ୍ତୁ। ଯଦି ତୁମର ରାଶିରେ ବୁଧ ଗ୍ରହ ଦୁର୍ବଳ, ତେବେ ଆମେ ବୁଧବାର ବିଷୟରେ ଅତୁଟ ପ୍ରତିକାର ବିଷୟରେ କହିବାକୁ ଯାଉଛୁ। ବୁଧକୁ ମଜବୁତ କରିବା ପାଇଁ ବୁଧବାର ଦିନ ଜଣେ କିନ୍ନରକୁ ମେକଅପ୍ ସାମଗ୍ରୀ ଦାନ କରନ୍ତୁ। ମେକଅପ୍ ସାମଗ୍ରୀ ସହିତ ସବୁଜ ଚୁଡ଼ି ଏବଂ ସବୁଜ ପୋଷାକ ଦାନ କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ବିଶେଷ ପଦକ୍ଷେପ ଗ୍ରହଣ କରି କ୍ୟାରିୟର ଏବଂ ବ୍ୟବସାୟରୁ ଆସୁଥିବା ସମସ୍ତ ସମସ୍ୟାର ଦୂର ହୋଇଯାଏ, ଇଚ୍ଛାକୃତ ସଫଳତା ହାସଲ ହୁଏ। ଯଦି ତୁମେ ଟଙ୍କା ଅଭାବରେ ସମ୍ମୁଖୀନ ହେଉଛ, ତେବେ କିନ୍ନରଙ୍କୁ ଟଙ୍କା କିମ୍ବା ଖାଦ୍ୟ ଦେଇ ପ୍ରସନ୍ନ କରାନ୍ତୁ। ଆଶୀର୍ବାଦ ଭାବରେ ତାଙ୍କଠାରୁ ଏକ ମୁଦ୍ରା ନିଅନ୍ତୁ। ସେହି ମୁଦ୍ରାକୁ ସୁରକ୍ଷିତ ଭାବରେ ଆପଣଙ୍କ ଆଲମାରୀ କିମ୍ବା ପର୍ସରେ ରଖନ୍ତୁ। ଧନର ଅଭାବ ଦୂର ହେବାକୁ ଲାଗିବ। ଭୁଲରେ ମଧ୍ୟ କିନ୍ନରଙ୍କୁ ଏହି ଜିନିଷ ଦାନ କରନ୍ତୁ ନାହିଁ। ଦେବୀ ଲକ୍ଷ୍ମୀ କ୍ରୋଧିତ ହେବେ। ମନେ ରଖନ୍ତୁ ଯେ କିନ୍ନରମାନଙ୍କୁ ତୁମର ପୁରୁଣା ପୋଷାକ, ପ୍ଲାଷ୍ଟିକ୍ କିମ୍ବା ଧାତୁରେ ନିର୍ମିତ ବାସନ ଇତ୍ୟାଦି ଦାନ କରିବା ଉଚିତ ନୁହେଁ। ଏହା ମଧ୍ୟ ମନେ ରଖନ୍ତୁ ଯେ ଭୁଲରେ ମଧ୍ୟ ଝାଡ଼ୁ କିମ୍ବା ରୋଷେଇ ତେଲ ଦାନ କରନ୍ତୁ ନାହିଁ। କିନ୍ନରମାନଙ୍କ ସହିତ କଦାପି ଏପରି କାର୍ଯ୍ୟ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ବୁଧବାର ଦିନ ଜଣେ କିନ୍ନର ଆପଣଙ୍କ ନିକଟକୁ ଆସି ଖାଦ୍ୟ କିମ୍ବା ଟଙ୍କା ମାଗନ୍ତି, ତେବେ ତାଙ୍କୁ ମନା କରନ୍ତୁ ନାହିଁ ଏବଂ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି କିଛି ନ ଦେଇପାର, ତେବେ କ୍ଷମା ମାଗନ୍ତୁ, କିନ୍ତୁ ସେମାନଙ୍କୁ ଅସଦାଚରଣ କିମ୍ବା ଅପବ୍ୟବହାର କରନ୍ତୁ ନାହିଁ। ଅନ୍ୟଥା ସେମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଆପଣଙ୍କ ଜୀବନରେ ଅସୁବିଧା ସୃଷ୍ଟି କରିପାରେ।